ଶ୍ରୀମତୀ ଭାଗ୍ୟବତୀ କାର୍ଯ୍ୟକ୍ରମକୁ ସ୍ୱାଗତ। ଆଜି ଭାଗ୍ୟବତୀ ହେଉଛନ୍ତି ବିରୋଧୀ ଦଳ ନେତା, କଂଗ୍ରେସର ବରିଷ୍ଠ ନେତା, ଦଣ୍ଠା ନେତା, ଟାଣୁଆ ନେତା, ଶ୍ରୀଯୁକ୍ତ ନରସିଂହ ମିଶ୍ରଙ୍କ ଧର୍ମପତ୍ନୀ ଶ୍ରୀମତୀ କୁସୁମ ମିଶ୍ର। ଆପଣ ଆଜି ଆମର ଭାଗ୍ୟବତୀ, ଆପଣ ତ ନିଶ୍ଚୟ ଭାଗ୍ୟବତୀ। ନରସିଂହ ମିଶ୍ରଙ୍କ ଭଳିଆ ଜଣେ ଟାଣୁଆ ନେତାଙ୍କର ପତ୍ନୀ ଆପଣ, ଆପଣ ନିଜକୁ କେତେ ମନେ କରନ୍ତି, ଗର୍ବ ମନେ କରନ୍ତି, କେତେ ଭାଗ୍ୟବତୀ ମନେ କରନ୍ତି ନରସିଂହ ମିଶ୍ରଙ୍କୁ ବାହା ହେଇକିରି ବା ନରସିଂହ ମିଶ୍ରଙ୍କୁ ସ୍ୱାମୀ ଭାବରେ ପାଇକିରି? ମୁଁ ମନରେ ମୂଳରୁ ଭାବୁଥିଲି ଯେ ଜଣେ ସବୁ ପ୍ରକାରର ଦକ୍ଷ ଲୋକକୁ ବାହା ହେବି ବୋଲି। ଆଉ ନରସିଂହ ମିଶ୍ର ସେ ଦକ୍ଷ ଲୋକ? ହଁ, ସେମିତି ଦକ୍ଷ ଲୋକ, ଓକିଲାତିରେ ଦକ୍ଷ ଥିଲେ, ତାପରେ ଯେଉଁ କାମ ଧରିବେ ସେଇଟା ସେଥିରେ ଦକ୍ଷତା ନିଶ୍ଚୟ ହାସିଲ କରନ୍ତି। ରାଜନୀତିରେ, ତାପରେ ଚାଷ କିଛି ଦିନ ଦେଖିଲି ଜମି, ସେଥିରେ ବି ଭଲ ତାଙ୍କର ଦେଖିଲି, ଚାଷ ବି ଭଲ କରି, ଓକିଲାତି ବି ଭଲ କରି, ହଁ ଭଲ, ଆଉ ରାଜନୀତି ବି ଭଲ କରନ୍ତି, ରାଜନୀତି ବି ଭଲ କରନ୍ତି, ଚାଷବାସ ବି ଭଲ କରନ୍ତି, ଆଉ ପରିବାରର ସବୁ ସମସ୍ତଙ୍କୁ ଗୋଟିଏ ୟୁନିଟିରେ କରିଥିଲି, ତାଙ୍କ ଭାଇମାନଙ୍କୁ, ନରସିଂହ ମିଶ୍ରଙ୍କର ନିଜ ଭାଇମାନଙ୍କୁ, ହଁ ୟୁନିଟି ଗୋଟିଏ ଥିଲା, ଗୋଟିଏ ୟୁନିଟ୍, ସମସ୍ତଙ୍କୁ ଗୋଟେ ଏକତାରେ ରଖିଥିଲି। କେତେ ଭାଇ ତାଙ୍କର? ଦଶ ଭାଇ। ଦଶ ଭାଇ? ନରସିଂହ ମିଶ୍ର ନିଜେ ହେଉଛନ୍ତି ସବୁଠୁ ସାନ ନା ବଡ଼ କ'ଣ? ସେ ସବୁଠୁ ବଡ଼। ଆପଣ ବଡ଼ ବୋହୁ? ମୁଁ ବଡ଼ ବୋହୁ। ନରସିଂହ ମିଶ୍ରଙ୍କ ପରିବାରରେ ସବୁଠୁ ଆପଣଙ୍କର ବଡ଼ ବୋହୁ? ଆମେ ବଡ଼, ସେମିତି ରେସପେକ୍ଟ ବି ଦେଉଛନ୍ତି। ଆପଣଙ୍କୁ ଯେତେବେଳେ ବାହା ହେଲେ, ନରସିଂହ ମିଶ୍ରଙ୍କର ଜନ୍ମ ହେଉଛି 1940 ମସିହାରେ, ଆପଣଙ୍କର ବାହାଘର ହେଉଛି 1966 ମସିହାରେ, ଆପଣ ନରସିଂହ ମିଶ୍ରଙ୍କୁ ବାହା ହେଇକି ଯେତେବେଳେ ଆସିଲେ, ଦଶ ଭାଇ ନରସିଂହ ମିଶ୍ରଙ୍କର, ଆପଣ ବଡ଼ ବୋହୁ, ସମସ୍ତଙ୍କର ଦାୟିତ୍ୱ ନେବାକୁ ପଡ଼ିଥିବ, କେମିତି ଥିଲା? ମୁଁ ତ କିଛି ପ୍ରଥମ ଥର ଜାଣିପାରିଲିନି, ସେକେଣ୍ଡ ଦିନ ଜାଣିପାରିଲି ଯେ ବହୁତ ବଡ଼ ପରିବାର ବୋଲି। ଆପଣଙ୍କୁ ଦୁଃଖ ଲାଗିଲା ଯେ ଏତେ ବଡ଼ ପରିବାରରେ ମୋତେ ସବୁ ଦାୟିତ୍ୱ ନେବାକୁ ପଡ଼ିବ? ନା, ସେମିତି କିଛି ସବୁ ଦାୟିତ୍ୱ ନେଲି, ହଁ ସବୁ ଦାୟିତ୍ୱ ତୋଳିଛି। କ'ଣ କ'ଣ ଦାୟିତ୍ୱ ତୋଳୁଥିଲେ? ସବୁ ପିଲାମାନଙ୍କୁ ନିଜ ପିଲା ଭଳିଆ ଦେଖିଲି, ଆଉ କ'ଣ, ନିଜ ପୁଅ ଭଳିଆ, ସେତେବେଳେ ତ ମୋର ଇଏ ପିଲାପିଲି ହେଇନଥିଲେ, ସମସ୍ତଙ୍କୁ ନିଜ ଭଳିଆ ଦେଖିଲି, ନିଜ ପୁଅ ଭଳିଆ, ସେମାନଙ୍କ ଖାଇବା ପିଇବା ସବୁ ବୁଝିବାକୁ ପଡ଼ୁଥିଲା। ଅବଶ୍ୟ ରୋଷେଇଆ ଗୋଟେ ଥିଲା, ତଥାପି ଆଉ କାହିଁକି ନା ମୋ ଶାଶୁଟା ସବୁବେଳେ ପେସେଣ୍ଟ ବେମାର ରହୁଥିଲେ, ଆପଣଙ୍କୁ ସବୁ ଦାୟିତ୍ୱ ସମ୍ଭାଳ, ମୋତେ ସବୁ ସମ୍ଭାଳିବାକୁ ପଡ଼ିଲା। କେମିତି ଲାଗୁଥିଲା ସେତେବେଳେ? ସେତେବେଳେ ଟିକେ ପାରୁନଥିଲି, ଝିଅ ଅଳ୍ପ ବୟସ ହେଇଥିଲା ତ, ସେଥିପାଇଁ କଷ୍ଟ ହେଉଥିଲା। କେବେ କହୁଥିଲେ ନରସିଂହ ମିଶ୍ରଙ୍କୁ ଯେ ମୁଁ ପାରୁନି ଏତେ ବଡ଼ ପରିବାରକୁ ଚଳେଇବା, କଷ୍ଟ ହେଉଛି? ନାଇଁ, ସେମିତି କହିଲେ ତାଙ୍କୁ ଟେନସନ୍ ହେବ, ମୁଁ ତାଙ୍କୁ ସହଯୋଗ କରୁଥିଲି, ବିଲକୁଲ ତାଙ୍କୁ କିଛି କହୁନଥିଲି, ବାବଦରେ କିଛି ନାହିଁ, ବେଳେବେଳେ କହେ, ବେଶୀ ଦୁଃଖ ଲାଗିଲା। କ'ଣ କହନ୍ତି ନରସିଂହ ବାବୁ? ସେ କିଛି କହନ୍ତି ନାହିଁ, ଯେମିତି ହଉ ଆମକୁ ଦେଖିବାକୁ ପଡ଼ିବ, ଯେମିତି ହେଲେ ଆମକୁ ସମ୍ଭାଳିବାକୁ ପଡ଼ିବ, ଦେଖିବାକୁ ପଡ଼ିବ, କହନ୍ତି ବଡ଼ ବୋହୂ ହିସାବରେ ଦାୟିତ୍ୱ ନେବାକୁ ପଡ଼ିବ, ବଡ଼ ପୁଅ ହିସାବରେ ନେବାକୁ ପଡ଼ିବ। ଆପଣ ଯେତେବେଳେ ନରସିଂହ ବାବୁ, ଆମେ ଦେଖୁଛୁ ନରସିଂହ ବାବୁ, ସମସ୍ତଙ୍କ ମନରେ ଗୋଟେ ଧାରଣା ଯେ ନରସିଂହ ବାବୁ ଭାରି ରାଗି ଲୋକ। ହଁ, ଥିଲେ ରାଗି, ଭାରି ରାଗି ଲୋକ ଥିଲେ, ଯେତେବେଳେ ଓକିଲାତି କରୁଥିଲେ ସେ ହର୍ନ ଯେମିତି ବାଜିଯିବ ଛକରୁ, ସବୁ ପିଲାମାନେ ତାଙ୍କ ଭାଇମାନେ ଇତସ୍ତତ ହେଇଯିବେ, ଏପଟ ସେପଟ ହେଇଯିବେ, ଡରୁଥିଲେ ସମସ୍ତେ।
ଆପଣ କେବେ ନରସିଂହ ବାବୁଙ୍କୁ ଡରୁଥିଲେ କି ନାହିଁ? ମୁଁ ବି ଡରୁଥିଲି ବେଳେ ବେଳେ, ତାଙ୍କ ରାଗକୁ ଡର ତାଙ୍କୁ ଡରୁନଥିଲି। କାହିଁକି ରାଗନ୍ତି ନରସିଂହ ବାବୁ? କ'ଣ ମାନେ ତାଙ୍କର ପୁରା ଇଏ ହେବାର କଥା, ପ୍ରିନ୍ସିପାଲ ବାଲା, ସବୁ କଥା ପଞ୍ଚୁଆଲ ପଞ୍ଚୁଆଲ ସବୁ କଥା ଠିକ୍ ଠିକ୍ ହେବାର ଟିକେ ମାନେ ସେ ସବୁ ଜିନିଷ ଠିକ୍ ଠାକ୍ ରହିବାର କଥା, ଟାଇମ୍ ଟୁ ଟାଇମ୍ 10 ବେଳେ ଖାନା ରେଡ଼ି। ଆପଣଙ୍କର ବାହାଘର କେମିତି ହେଲା ତାଙ୍କ ସାଙ୍ଗରେ? ମୋ ମାମୁଁ ଘରଟା ଏଠି, ଆଉ ତାପରେ ମୋ ଶ୍ୱଶୁର ସାଙ୍ଗରେ ମୋ ଜ୍ୱାଇଁଟା କାମ କରୁଥିଲି ସେଇଠି ଦିଲ୍ଲୀରେ ଏକା ସାଙ୍ଗରେ। ଫାର୍ଷ୍ଟ ଯେତେବେଳେ ଇଏ କନଷ୍ଟିଟ୍ୟୁସନ୍ ତିଆରି ହେଲା ସେତେବେଳେ ସେ ଏକା ସାଙ୍ଗେ ଠିକ୍ କାମ କରୁଥିଲେ, ଜ୍ୱାଇଁ ପ୍ରସ୍ତାବଟା ଦେଲି। ଆପଣଙ୍କ ଶ୍ୱଶୁର ଏମ୍ପି ଥିଲେ? ମୋ ଶ୍ୱଶୁର ଏକଦମ ଭଦ୍ରଲୋକ ଥିଲେ, ଧର ଯୁଧିଷ୍ଠିର ଧର୍ମରାଜ କହନ୍ତି ଯେଉଁ, ସେମିତି ଲୋକ ଥିଲେ ଶ୍ରୀଯୁକ୍ତ ଯୁଧିଷ୍ଠିର ମିଶ୍ର। ହଁ, ସିଏ ବି ସେତେବେଳକୁ ଏମ୍ପି ଥିଲେ ଏବଂ ଆପଣଙ୍କର ଭିଣେଇ। ମୋ ଭିଣେଇ ଫାର୍ଷ୍ଟ କନଷ୍ଟିଟ୍ୟୁସନ୍ ଯେତେବେଳେ ଥିଲା ଏମ୍ପି ଥିଲେ। ଆପଣଙ୍କର ଆପଣଙ୍କର ବାପା ରହୁଥିଲେ ବା ଆପଣଙ୍କର ବାପା ହେଉଛନ୍ତି, ଆପଣଙ୍କ ବାପା ଘର ହେଉଛନ୍ତି ରାୟଗଡ଼ରେ, ସେତେବେଳର ମଧ୍ୟପ୍ରଦେଶ ଆଉ ବର୍ତ୍ତମାନର ଛତିଶଗଡ଼ ଗୋଟିଏ ଥିଲା। ଆପଣ ହେଉଛନ୍ତି ଛତିଶଗଡ଼ର ଲୋକ? ହଁ। ଆଉ ନରସିଂହ ମିଶ୍ର ହେଉଛନ୍ତି ଓଡ଼ିଶାର ଲୋକ? ଓଡ଼ିଶାର ଲୋକ। ମୁଁ ସେୟା ଜାଣିବାକୁ ଚାହିଁଲି ଯେ ଛତିଶଗଡ଼ ଓଡ଼ିଶାରେ ବାହାନ ହୋଇକରି ନରସିଂହ ମିଶ୍ର କାହିଁକି ଛତିଶଗଡ଼ରେ ବାହାରିଲେ? ସେଟା ମୁଁ କହିପାରିବିନି, ଯେଉଁଠି ଯାହାର ଯୋଗ। ଆମେ ଭିଏତନାମରୁ ବୋହୂ ଗୋଟେ ଆଣିଛୁ। ହଁ, ଆପଣଙ୍କର ବୋହୂ ଭିଏତନାମରୁ? ହଁ, ଭିଏତନାମରୁ ଆସିଛି। ନରସିଂହ ମିଶ୍ର, ଶ୍ରୀଯୁକ୍ତ ନରସିଂହ ମିଶ୍ର ଛତିଶଗଡ଼ରେ ବାହାରିଲେ ଆଉ ଆପଣ ବୋହୂ ଆଣିଲେ ଭିଏତନାମରୁ? ଭିଏତନାମରୁ ଆସିଛି, ସେଟା ଯୋଗସୂତ୍ର। ଯୋଗସୂତ୍ର? ହଁ। ଆପଣଙ୍କ ବାପା କରୁଣାକର ମିଶ୍ର? କରୁଣାକର ମିଶ୍ର, ସିଏ ଜଣେ ସ୍କୁଲ ଶିକ୍ଷକ ଥିଲେ। ହଁ। ଆପଣଙ୍କର ଚାରି ଭାଇ? ହଁ। ଆପଣଙ୍କର ଭଉଣୀ ହେଉଛନ୍ତି ବଡ଼ ଭଉଣୀ? ମୋଠାରୁ ସମସ୍ତେ ବଡ଼। ବଡ଼? ଆପଣ ସବୁଠୁ? ମୁଁ ସବା ସାନ। ଆପଣ 22 ବୟସରେ ନରସିଂହ ମିଶ୍ରଙ୍କୁ ବାହା ହେଲେ? ହଁ। ଆପଣଙ୍କର ମାମୁଁ ଘର କିନ୍ତୁ ବରଗଡ଼ ଆଉ ସମ୍ବଲପୁରରେ? ସମ୍ବଲପୁର। ପରଶୁରାମ ମିଶ୍ର ଥିଲେ ଆପଣଙ୍କର ପୂର୍ବତନ କୁଳପତି? ପୂର୍ବତନ କୁଳପତି, ଗ୍ରାଜୁଏସନ୍ ରାୟଗଡ଼ରେ ପଢ଼ୁଥିଲେ ଆପଣ? ରାୟଗଡ଼ କଲେଜ? ରାୟଗଡ଼ କଲେଜ। ଗ୍ରାଜୁଏସନ୍ ସରିଲା ପରେ ବାହା ହେଲେ ନା ଗ୍ରାଜୁଏସନ୍ କମ୍ପ୍ଲିଟ୍ ହେଇନି? କାହିଁକି ବାହାଘର ହେଇଗଲା? ବାହାଘର ହେଇଗଲା ତାପରେ ଆଉ ଗ୍ରାଜୁଏସନ୍ ପରୀକ୍ଷା ଦେଲେ? 11 ମୋ ବାହାଘର ହେଲା, 21 ମୋର ଏକ୍ଜାମ୍ ଥିଲା ଗ୍ରାଜୁଏସନ୍, ଯାଇପାରିଲିନି ପରୀକ୍ଷା ଦେବାକୁ, ଯାଇପାରିଲିନି। ସେକେଣ୍ଡ ଥର ପୁଣି ଯାଇଥିଲି, ପୁଣି ପରୀକ୍ଷା ଦେଇପାରିଲିନି, ଟେଲିଗ୍ରାମ ଗଲା, ପଳେଇ ଆସିଲି ଶ୍ୱଶୁର, ଟେଲିଗ୍ରାମ ଗଲା। ନରସିଂହ ବାବୁ ଛାଡ଼ିଲେନି ନା କ'ଣ? ହଁ ଛାଡ଼ିଲେନି। ହଁ, ସେଇଆ, ପରୀକ୍ଷା ଦେବା ପାଇଁ ଛାଡ଼ିଲେନି? ଛାଡ଼ିଲେନି। ସେ ସବୁବେଳେ କହନ୍ ଯେ ସବୁ ସଫଳତାର ପଛରେ ଗୋଟେ ସ୍ତ୍ରୀ ରହେ, ଆଉ ସେଟା ହେଉଛୁ ତୁ ବୋଲନ୍ କହନ୍ତି। କହନ୍ତି? ହଁ, ସବୁବେଳେ କହନ୍ତି। ମୋର ସଫଳତାର ସଫଳତାର କାରଣ ହେଉଛୁ ତୁ। କେମିତି ଆପଣ ଓକିଲାତିରେ କେମିତି ସଫଳ? ଓକିଲାତିରେ ଏକବାରି ଟପ୍, ବହୁତ ତାଙ୍କର। ସେ କ'ଣ ଓକିଲାତି ଆପଣ ଶିଖାନ୍ତି ଯେ ସେ ସଫଳ ହେଲେ? ନା, ମୁଁ ସବୁ ଜିନିଷରେ ତାଙ୍କୁ ସହଯୋଗ କରେ। କେମିତି ସହଯୋଗ କରନ୍ତି? ବହୁତ ସମୟ ଯାକ ଲେଟ୍ ନାଇଟ୍ ଯାକ ପଢ଼ିବି, ବହୁତ ସମୟ ଯାକ ପଢ଼ିବି, ରାତିରେ ଗୋଟାଏ ଦୁଇଟା ଯାକେ, ଆଉ କୌଣସି ପ୍ରୋବ୍ଲେମ୍ ଇଏ କରିବାକୁ ଦିଏନି, ସଲ୍ଭ ଘରର ମୋର ଯେଉଁ ପ୍ରୋବ୍ଲେମ୍ ଥିବ। ହଁ, ନିଜେ ତାଙ୍କୁ କୌଣସି ପ୍ରୋବ୍ଲେମ୍ ପାଇଁ ନା ତାଙ୍କୁ କିଛି କହେନି, ମାନେ ବିଭିନ୍ନ ପ୍ରକାରର ସହଯୋଗ କରିଛି। ପିଲାମାନଙ୍କର ପଢ଼ାଶୁଣାରେ ମଧ୍ୟ ଆପଣ? ହଁ, ମୋ ପୁଅମାନଙ୍କର ପଢ଼ାଶୁଣା ବାହା ସବୁ କିଛି ସେ ଜାଣନ୍ତିନି, ଖାଲି ଠିକ୍ ହେଇଗଲେ ବାହା କରିବା ପାଇଁ ଯିବି ଆମେ, ସେତିକି ସେତିକି। ଆପଣଙ୍କର ଯେତେବେଳେ ଦିଅର ମାନେ? ସେଟା ବି ମୁଁ କରିଛି ସେମାନଙ୍କର ବାହା। ହଁ, ସବୁ ସବୁ। ନରସିଂହ ବାବୁ କେଉଁଥିରେ ମୁଣ୍ଡ ଖେଳାନ୍ତି ନା ସବୁ କଥା ଆପଣ କରିବେ? ହଁ, ସେସର ଯାଇକି ସିଏ ଲାଷ୍ଟ ମୋମେଣ୍ଟରେ ସବୁ ଠିକ୍ ହେଇଯିବ, ତାପରେ ସେ ଯିବେ। ଆପଣଙ୍କୁ ନରସିଂହ ବାବୁ ଯେତେବେଳେ ବାହା ହେଲେ, ବାହାଘର ପୂର୍ବରୁ ଦେଖିବା ପାଇଁ ଯାଇଥିଲେ? ବାହା ଦେଖିବାକୁ ଯାଇନି, ତାଙ୍କ ବାପା ଯାଇଥିଲେ, ବଡ଼ ବାପା, ବାପା ଆଉ ତାଙ୍କ ଗୋଟେ ଜ୍ୱାଇଁ ଯାଇଥିଲେ, ସେମାନେ ଆସିକିରି ଯାହା କହିଲେ ସେଥିରେ ଶୁଣିକିରି ନରସିଂହ ବାବୁ ବାହା ହେଇଗଲେ। ହଁ, ନାଇଁ କହନ୍ତି ମୋତେ ଯେ ମୋ ସାଙ୍ଗ ଗୋଟେ ପଠେଇଥିଲି ଦେଖିବା ପାଇଁ, ସାଙ୍ଗକୁ ପଠେଇଥିଲେ କିନ୍ତୁ ନିଜେ କାହିଁ ଗଲେନି? ସେ ନିଜେ ଯାଇନାହାନ୍ତି। ଏବଂ ବାହାଘର ଦିନ ଯାଇକି ଦେଖା ହେଇଥିବ ତାଙ୍କ ସହିତ? ଆପଣ ବାହାଘର ଦିନ ସେ ଦେଖିଥିଲେ? ନରସିଂହ ବାବୁ ଯେତେବେଳେ ରାଜନୀତିରେ ଲ' ମିନିଷ୍ଟର ହେଲେ, ଯୋଉ ଦିନ ଆଇନ ମନ୍ତ୍ରୀ ହେଲେ, ଆପଣଙ୍କୁ କ'ଣ ଲାଗିଲା?
ଖୁସି ଲାଗିଲା, ଭଲ ଲାଗିଲା। କ'ଣ କହିଲେ ନୃସିଂହ ସେଦିନ ଆପଣଙ୍କୁ? ସେଟା ତ ଆଗରୁ ଆମେ ଜାଣିଥିଲୁ ହେବି ବୋଲି। ତାଙ୍କୁ କେମିତି ଜାଣିଥିଲେ? ବିଜୁ ପଟ୍ଟନାୟକ କହିଥିଲେ। ବିଜୁ ପଟ୍ଟନାୟକ ଆପଣ ଘରକୁ ଯାଆନ୍ତି ନା? ଘରକୁ ଯାଇନାହିଁ ଯେ, ମୋ ସାଙ୍ଗେ କଥା ହେଇଛନ୍ତି, ବହୁତ ଥର କଥା ହେଇଛନ୍ତି। ହଁ, ଫୋନ୍ରେ କଥା ହେଇଛି, ତାପରେ ଦିଲ୍ଲୀରେ ବି କଥା ହେଇଥିଲି, ଏୟାରପୋର୍ଟରେ, ପ୍ଲେନ୍ରେ। କ'ଣ ସେ କହନ୍ତି ଆପଣଙ୍କୁ? କିଛି ସେମିତି ଜଷ୍ଟ କଥା କହନ୍ତି। ହଁ, ହେଇଥିଲି। କେମିତି ଆପଣ ବିଜୁ ପଟ୍ଟନାୟକକୁ କେମିତି ଲାଗେ ଆପଣଙ୍କୁ? ମୋତେ ବହୁତ ପିତୃତୁଲ୍ୟ ଲାଗେ। କିନ୍ତୁ ଏବେ ନବୀନ ବାବୁ ହେଉଛନ୍ତି ତାଙ୍କ ପୁଅ, ଆଉ ନରସିଂହ ବାବୁ ହେଉଛନ୍ତି ତାଙ୍କର ବିରୋଧୀ, କେମିତି ଲାଗୁଛି ଆପଣଙ୍କୁ? ଆପଣ ଯାହାକୁ ପିତୃତୁଲ୍ୟ କହୁଛନ୍ତି ଏବଂ ତାଙ୍କ ପୁଅକୁ ନରସିଂହ ବାବୁ ବିରୋଧ କରୁଛନ୍ତି, ସେଟା ମୋତେ ଆଉ ସେଟା ପଚାରନ୍ତୁନି। ସେଟା ତାଙ୍କର ରାଜନୀତିକ ମାମଲା, ସବୁ ରାଜନୀତି କଥା। ତାଙ୍କ ନଅ ଭାଇ ନରସିଂହ ବାବୁଙ୍କର, ଗୋଟିଏ ବୋଲିକି ଭଉଣୀ, ତାଙ୍କୁ ବାହା ଦିଆ ହେଇଛି ଜଣେ ଆଉ ଗୋଟେ ରାଜନୀତି ପରିବାର, ବାଲଗୋପାଳ ମିଶ୍ରଙ୍କୁ ବାହା କଲେ। କିନ୍ତୁ ନରସିଂହ ବାବୁଙ୍କର ସମ୍ପର୍କ ନିଜ ଭିଣେଇଙ୍କ ସହିତ ଠିକ୍ ରହିଲା ନାହିଁ, ଏଇ ରାଜନୀତି ପାଇଁ, ରାଜନୀତି ପାଇଁ ପାରିବାରିକ ସମ୍ପର୍କ ଖରାପ ହୋଇଗଲା। ବାକି ଭାଇ ଭଉଣୀର ସମ୍ପର୍କ ବହୁତ ଭଲ ଥିଲା, ଏବେ ସୁପରମ୍ୟାନ୍ କହନ୍ତି। ଭଉଣୀ ତ ଗଲିନି, ଖରାପ ହୋଇଗଲି, ଏଇ ଟେନସନରୁ ଖରାପ ହୋଇଗଲି। କିନ୍ତୁ ନିଜ ଭାଇକୁ ସବୁବେଳେ ସୁପରମ୍ୟାନ୍ କହନ୍ତି ସେ। ଆପଣଙ୍କ ସହିତ ତାଙ୍କର କେମିତି ସମ୍ପର୍କ ଥିଲା? ହଁ, ଭଲ ଥିଲା। କିନ୍ତୁ ଭିଣେଇଙ୍କ ସହିତ ଭଲ ସମ୍ପର୍କ ନଥିଲା? ଭିଣେଇ ସାଙ୍ଗରେ କାହାରି ସମ୍ପର୍କ ଭଲ ନାହିଁ, ଦଶ ଭାଇ କେହି ଭଲ ରଖିନାହାନ୍ତି। ବଡ଼ ଭାଇ ସାଙ୍ଗରେ ଯାହାର ସମ୍ପର୍କ ଖରାପ, ସବୁ ଭାଇମାନଙ୍କର ତା ସହିତ ସମ୍ପର୍କ ଖରାପ। କେବେ ଖରାପ ଲାଗେନି ଆପଣଙ୍କୁ ଯେ ନିଜ ଭଉଣୀ ବା ନିଜ ନଣନ୍ଦ ଘର ସାଙ୍ଗରେ ସମ୍ପର୍କ ଖରାପ କେବେ ଲାଗେନି ଆପଣଙ୍କୁ? ଖରାପ ଲାଗିବନି, ଲାଗେ। ଭୋଜି କାର୍ଯ୍ୟ, ବାହାଘର, ବ୍ରତ ଘର, ଏସବୁଥିରେ ଯିବା ଆସିବା? ମୁଁ ଥରେ ଗୋଟେ ବାହାଘର ଯାଇଥିଲି ଯେ, ମୁଁ ଭାଣିଜୀକୁ କୁଣ୍ଡେଇ ପକାଇଲି, ମୋତେ ଏମିତି ଲାଗିଲା ଯେ। ଆଉ ତାଙ୍କର ଅସୁବିଧା ଯାହା କିଛି ବି ଆଗବେଳେ ଆମ ଘରେ ଆସିକି ରହନ୍ତି, ଗାଁରେ ରହୁଥିଲେ ନା ସାଲେବଟାରେ, ସେମାନେ ସବୁବେଳେ ଆମ ଘରେ ରହନ୍ତି। ବାଲଗୋପାଳର ଦେହ ଖରାପ ହେଲା, ମୋ ଭାଣିଜୀ ଏଠି ବାହା ହେଇଛନ୍ତି ଭୁବନେଶ୍ୱରରେ, ତାଙ୍କର କିଛି ପ୍ରୋବ୍ଲେମ୍ ହେଲା, ସବୁ ବାହା ଆଗରୁ ସବୁବେଳେ ଆମ ଘରେ ରହନ୍ତି, ସବୁ ପ୍ରୋବ୍ଲେମ୍ ସଲ୍ଭ କରନ୍ତି ସାର୍ ନରସିଂହ ବାବୁ। ସେ ଯେତେବେଳେ ଇଲେକ୍ସନରେ ଛିଡ଼ା ହୁଅନ୍ତି ସେତେବେଳେ ତ ସେ ଓକଲାତି କରୁଥିଲେ, ସବୁ ଖର୍ଚ୍ଚ ନିଜେ ବହନ କରୁଥିଲେ, ଓକଲାତିରେ ତ ବେଶୀ ପଇସା ନା, ଏଟା ତ କିଛି ନାହିଁ, ରାଜନୀତିରେ କିଛି ପଇସା ନାହିଁ, ସତ୍ୟ କ'ଣ ପଇସା ଓକଲାତିକୁ ଚାହିଁଲେ, ଆପଣ ନରସିଂହ ମିଶ୍ର ଯେତେବେଳେ ଓକିଲାତି କରୁଥିଲେ, ଆପଣଙ୍କୁ ସାଙ୍ଗ ଉପରେ ବିରକ୍ତ ହଉଥିବେ ଅନେକ ସମୟରେ, କୋର୍ଟରୁ ଫେରିଲା ପରେ କୋର୍ଟରେ ହାର ଜିତର ଯେଉଁ ସମସ୍ୟା ଥିବ, ଟେନସନ୍ ଥିବ, ସେ ଟେନସନ୍ ନେଇକରି ଘରକୁ ଆସିଥିବେ, ପାଠ ପଢ଼ୁଥିବେ, ସୂତ୍ର ଖୋଜୁଥିବେ କେମିତି ତାଙ୍କ ଇଏକୁ, କେତେବେଳେ କେମିତି, ସେଟା ତ ସବୁ ଫ୍ୟାମିଲିରେ ବି ଆପଣଙ୍କୁ ବିଲକୁଲ ଟାଇମ୍ ଦେଇପାରୁନଥିବେ, ଯେ ଯେହେତୁ କେବେ ବି ଟାଇମ୍ ଦେଇପାରୁନା, ଆଗ ବି ଟାଇମ୍ ଦେଇ ନେଇ ପାରୁଥିଲେ କି ଏବେ ବି ନାହିଁ, ଆଗ କାହିଁକି ଦେଇପାରୁନଥିଲେ? ଓକଲାତିରେ ଏତେ ବିଜି ରହନ୍ତି ଯେ, ତାପରେ ପାରିବାରିକ ସମସ୍ୟା। ଆପଣ ମଧ୍ୟ କହୁଥିଲେ ଯେ ନରସିଂହ ବାବୁ ଚାଷବାସ ଭଲ କରନ୍ତି? ହଁ, କରୁଥିଲେ, ଯେତେବେଳେ ସେ ଚାଷ ଦେଖୁଥିଲେ ବହୁତ ଭଲ ହେଉଥିଲା। କ'ଣ କ'ଣ ସବୁ ଚାଷ ଜାଣିଛନ୍ତି ସେ? ପନିପରିବା, ଧାନ, ତାପରେ ଯେ ଗୁଡ଼ ଚାଷ ହେଉଥିଲା ବହୁତ, ଶହଶହ ମାଠିଆ, ତାପରେ ଗାଈ ରଖିଥିଲୁ। ଆମେ କଥାବାର୍ତ୍ତା କରୁଛନ୍ତି ବିରୋଧୀ ଦଳ ନେତା ନରସିଂହ ମିଶ୍ରଙ୍କର ପତ୍ନୀ ଶ୍ରୀମତୀ କୁସୁମ ମିଶ୍ରଙ୍କ ସହିତ। ତାଙ୍କ ସହିତ ଆମର କଥାବାର୍ତ୍ତା ଜାରି ରହିବ, ନରସିଂହ ମିଶ୍ରଙ୍କ ସମ୍ପର୍କରେ ଆହୁରି କଥା ତାଙ୍କରି ମୁହଁରେ ଶୁଣିବା, କିନ୍ତୁ ତା ପୂର୍ବରୁ ନେବା ଏକ ଛୋଟ ବିରତି।
ବିରତି ପରେ ଆମର କାର୍ଯ୍ୟକ୍ରମ ଶ୍ରୀମତୀ ଭାଗ୍ୟବତୀକି ସ୍ୱାଗତ। ଆମେ କଥାବାର୍ତ୍ତା କରୁଛନ୍ତି ନରସିଂହ ମିଶ୍ର, ବିରୋଧୀ ଦଳ ନେତା ନରସିଂହ ମିଶ୍ରଙ୍କର ପତ୍ନୀ ଶ୍ରୀମତୀ କୁସୁମ ମିଶ୍ରଙ୍କ ସହିତ। ନରସିଂହ ବାବୁଙ୍କର ଜଣେ ମୁଖ୍ୟ ରାଜନୈତିକ ପ୍ରତିଦ୍ୱନ୍ଦ୍ୱୀ ହେଉଛନ୍ତି ବଲାଙ୍ଗୀରର ରାଜା, ରାଜପରିବାର। ବଲାଙ୍ଗୀରର ରାଜପରିବାର ସାଙ୍ଗରେ ନରସିଂହ ମିଶ୍ର ଟକ୍କର ଦେଉଛନ୍ତି, ଗୋଟେ ରାଜା ପରିବାରକୁ ଟକ୍କର ଦେଉଥିବା ଲୋକ, ଆପଣ କ'ଣ ଲାଗେ? ଖୁସି, ବହୁତ ଖୁସି ଲାଗେ। ଆପଣ ସେ ଟକ୍କରରେ ଖୁସି ହୁଅନ୍ତି? ହେବିନି, କାହିଁକି ଖୁସି ହୁଅନ୍ତି? କାହିଁକି ନା, ସେ ତ ମୂଳରୁ ସେମିତିକା ଲୋକ, କାହାକୁ ଖାତିର କରନ୍ତିନି, ନାଇଁ ଅନ୍ୟାୟକୁ ଖାତିର କରନ୍ତିନି, ଅନ୍ୟାୟ ବିରୁଦ୍ଧରେ ସବୁବେଳେ ଠିଆ, ସବୁବେଳେ ଅନ୍ୟାୟର ବିରୁଦ୍ଧରେ ଆବାଜ ଉଠାନ୍ତି, ଆବାଜ ଉଠାନ୍ତି। ସେଥିପାଇଁ ମୋତେ ଭଲ ଲାଗେ, ଭଲ ଲାଗେ, ଭଲ ଲାଗେ। ଯେଉଁଠି ଅନ୍ୟାୟ ଦେଖିବେ ସେଠି ସେ, ଷ୍ଟୁଡେଣ୍ଟ ଲାଇଫରେ ବି ବହୁତ ସେମିତି ତାଙ୍କର। ଆପଣ କ'ଣ ତାଙ୍କ ଷ୍ଟୁଡେଣ୍ଟ ଲାଇଫ୍ ତ ଦେଖିନାହାନ୍ତି, କହନ୍ତି ଆପଣଙ୍କୁ, କହନ୍ତି ମୋତେ ଷ୍ଟୁଡେଣ୍ଟ ଲାଇଫ୍ ସମ୍ପର୍କରେ। ଷ୍ଟୁଡେଣ୍ଟ ଲାଇଫ୍ରେ ତାଙ୍କ ସାଙ୍ଗର ଭଉଣୀ ଗୋଟେ ବାହାଘର ହେଉଥିଲା, ଯେ ସେମାନେ ଯୌତୁକ ମାଗିଲେ, ଯୌତୁକ ମାଗିଲେ ଯେ ସେ ବହୁତ, ସେ ଯୌତୁକ ସାଙ୍ଗେ ବାହାଘର, ୟା ସାଙ୍ଗେ ବାହାଘର ନି ବୋଲି, ତାପରେ ସେମାନେ ବାହାଘରିଲେ, ଏମିତି ସବୁ କହନ୍ତି। ଷ୍ଟୁଡେଣ୍ଟ ଲାଇଫ୍ରେ କିଏ ଗୋଟେ ମାଗି ଆସିଥିଲା, ଯେଉଁ ହୋଟେଲରେ ଖାଉଥିଲି, ଭିକାରୀମାନଙ୍କୁ ତ ପ୍ରାୟ ଇଏ କରିଦିଅନ୍ତି ନା, ଯେ ସେ ତାକୁ ବସାଇଲେ, ସେ ଯେଉଁଟା ଖାଉଥିଲି ସେଟା ତାକୁ ଭଲ କରିଦିଅ ବୋଲି ଖାଇବା ପାଇଁ। ନରସିଂହ ବାବୁ ଯେତେବେଳେ ବିଧାନସଭାରେ କୁହନ୍ତି କି ଅନ୍ୟ ବିଭିନ୍ନ ସ୍ଥାନରେ ଭାଷଣ ଦିଅନ୍ତି, ସେ ଚମତ୍କାର ଭାଷଣ ଦିଅନ୍ତି, ଚମତ୍କାର କୁହନ୍ତି, ସବୁ କଥା ଜାଣିକିରି, ସବୁ ତଥ୍ୟ ଜାଣିକିରି, ଇନଫର୍ମେସନ୍ ସବୁ ତାଙ୍କ ପାଖରେ ଥାଏ, ସବୁ ଡାଟା ତାଙ୍କ ପାଖରେ ଥାଏ, ଭାରି ଯୁକ୍ତିସଙ୍ଗତ କଥା ସବୁ କୁହନ୍ତି। ଆପଣ ଟେଲିଭିଜନରେ ତାଙ୍କର ଭାଷଣ ଶୁଣନ୍ତି? ଏବେ ଯେତେ ସବୁ ବିଧାନସଭାରେ ସବୁ ରାଜନେତା ଅଛନ୍ତି, ବିଭିନ୍ନ ଲୋକ କୁହନ୍ତି ସବୁଠୁ କିଏ କହେ ଭଲ ବୋଲି ଭାବନ୍ତି ଆପଣ? ନରସିଂହ ବାବୁ ସବୁଠୁ ଭଲ କହନ୍ତି। ଆଉ କାହାର ଭଲ ଲାଗେ ଭାଷଣ ଆପଣଙ୍କୁ? ନବୀନ ବାବୁଙ୍କୁ ଜଣେ ମୁଖ୍ୟମନ୍ତ୍ରୀ ହିସାବରେ ଆପଣ କେତେ ଭଲ କେତେ ଖରାପ ଭାବୁଛନ୍ତି? ନବୀନ ବାବୁ ଭଲ ଲୋକଟେ, ଗୋଟେ ଆର୍ଟିଷ୍ଟ ଅନୁଭୂତି ସେମିତି ଲାଗେ। ରାଜନୀତିରେ ସେ ଆସି ଯାଇଛନ୍ତି, ହେଲେ ଅନ୍ୟମାନଙ୍କର କହିବା ଅନୁସାରେ ସବୁ କରୁଛନ୍ତି, ନିଜେ କିଛି କରୁନି, ନିଜ ଅନୁସାରେ କିଛି, ନିଜ ଅନୁସାରେ କିଛି ନାହିଁ, ଯିଏ ଯାହା କହିଲା ସେଇଟା କରୁଛନ୍ତି, ଅନ୍ୟ ମନ୍ତ୍ରୀମାନଙ୍କର ଆଡ଼ଭାଇସ୍ ନେଉଛନ୍ତି। ସେଇଟା କ'ଣ ଖରାପ କଥା? ଅନ୍ୟମାନଙ୍କ ସାଙ୍ଗରେ କଥା ହେଇକରି କେତେବେଳେ ଅସୁବିଧା ପଡ଼େ ନା, ନିଜେ ସେ ନିଜ ନିଜତ୍ୱ ଯଦି ନଥିବ, ନିଜର ପରବୁଦ୍ଧି ପରା ଭଲ ନୁହେଁ, ନିଜ ବୁଦ୍ଧି ଠାକୁର, ତ ପରବୁଦ୍ଧିରେ ଚାଲିବା ଉଚିତ ନୁହଁ, କିନ୍ତୁ ଆମ ରାଜ୍ୟର ମୁଖ୍ୟମନ୍ତ୍ରୀ ପରବୁଦ୍ଧିରେ ଚାଲିଛନ୍ତି, ଏ କଥା ଆପଣ ମୋର ସେଇ ଧାରଣା। ନରସିଂହ ବାବୁ କେବେ କୁହନ୍ତି କି ସେ ମୁଖ୍ୟମନ୍ତ୍ରୀ ହେବାକୁ ଚାହାନ୍ତି ବୋଲିକିରି? ସେ କିଛି କହନ୍ତିନି, ସେ ତ ରାଜନୀତି କରିବାକୁ ଚାହୁଁନଥିଲେ ଏଥର, କାହିଁକି ମୁଁ ଆଉ କରିବିନି କହୁଥିଲେ, ପିଲାମାନେ ସବୁ ବାହାରିଲେ ଆଉ କହିଲେ ନାହିଁ ଆପଣଙ୍କୁ ଛିଡ଼ା ହେବାକୁ ପଡ଼ିବ। ନରସିଂହ ବାବୁ ତାଙ୍କ ଛାତ୍ର ଜୀବନରୁ ରାଜନୀତିରେ ଅଛନ୍ତି, ଓକିଲ ତ କରିଥିଲେ ସେ ପରବର୍ତ୍ତୀ ଅବସ୍ଥାରେ, କିନ୍ତୁ ଛାତ୍ର ଜୀବନରୁ ସେ ରାଜନୀତି ସହିତ ଅଛନ୍ତି, କମ୍ୟୁନିଷ୍ଟ ପାର୍ଟିରେ ଥିଲେ, କମ୍ୟୁନିଷ୍ଟ ପାର୍ଟିରେ ଥିଲେ, କିନ୍ତୁ କମ୍ୟୁନିଷ୍ଟ ପାର୍ଟିରେ ଥିବା ଲୋକମାନେ ସାଧାରଣତଃ ଧର୍ମ, ଠାକୁର ଏଥିରେ ବିଶ୍ୱାସ କରନ୍ତିନି। ମୋ ଶ୍ୱଶୁର ବି ବିଶ୍ୱାସ କରୁନଥିଲେ। ଆପଣ ବିଶ୍ୱାସ କରନ୍ତି କି ନାହିଁ? ମୁଁ କରେ। ଏବେ ନରସିଂହ ବାବୁ ଏସବୁ ବିଶ୍ୱାସ କରନ୍ତି କି ନାହିଁ? ଧର୍ମ ପରାୟଣ ଜାଗାରୁ ମୁଁ ଆସିଛି, ମୋ ବାପା ମା ଧର୍ମ ଧାର୍ମିକ ଲୋକ, ସେ କରନ୍ତିନି, ଏବେ ବି କରନ୍ତିନି, ଧ୍ୟାନ କରନ୍ତି, ମେଡିଟେସନ୍, ମେଡିଟେସନ୍ କରନ୍ତି, ଶୋଇବା ଆଗରୁ 5 ମିନିଟ୍ ମେଡିଟେସନ୍ କରନ୍ତି, କିନ୍ତୁ ଠାକୁରଙ୍କୁ ମାନନ୍ତିନି ନା, ସେ ଠାକୁର ପୂଜା କେବେ କରନ୍ତିନି, କେବେ ଯେଉଁ ଶ୍ରାଦ୍ଧ ଫ୍ରାଦ୍ଧ ବି ସେଠି ଯଦି ଥିବେ ତାହେଲେ ବସିବାକୁ ପଡ଼େ ବାଧ୍ୟରେ, କେବଳ ବାଧ୍ୟବାଧକତା ଯୋଗୁଁ, କର୍ମକାଣ୍ଡି ଯେଉଁ କାମ ମାନେ ହେବେ ନାଇକି ସେଥିରେ ବ୍ରାହ୍ମଣ ଲୋକ, କିନ୍ତୁ ଧର୍ମ ଠାକୁର ଏଥିରେ ବିଶ୍ୱାସ କରନ୍ତିନି ନା, ଆପଣଙ୍କୁ କିଛି ଅଡୁଆ ଲାଗେନି? ଆରମ୍ଭରେ ଅଡୁଆ ଲାଗୁଥିଲା, ଏବେ ବି ଆସିଗଲାନି, ଆରମ୍ଭରେ ଅଡୁଆ ଲାଗୁଥିଲା। କେତେବେଳେ ମିଶିକିରି ମନ୍ଦିରକୁ ଯାଆନ୍ତି?
ନା କେବେ ନାହିଁ ମନ୍ଦିରକୁ କେବେ ଯାଆନ୍ତି କେବେ ଯାଆନ୍ତିନି ଆପଣ ନରସିଂହ ବାବୁଙ୍କୁ କେବେ କହନ୍ତି ଯେ କାହିଁକି ଧର୍ମ କଥା ଚିନ୍ତା କରୁନାହାନ୍ତି କାହିଁକି ଠାକୁରଙ୍କୁ ନା ମୋତେ କେବେ ଅବଜେକ୍ସନ୍ କରନ୍ତିନି ନାଇଁ ଆପଣ କେବେ ତାଙ୍କୁ କହନ୍ତି କି କାହିଁକି ମୁଁ ବି ତାଙ୍କୁ କେନ୍ସିତେ ବାଧ୍ୟ କରିନି ପରା ସେଥିପାଇଁ ତ ମୋତେ କହନ୍ତି ଯେ ତୁମେ ହେଉଛ ମୋର ପ୍ରେରଣା ବୋଲିକରି ତାଙ୍କ ଉନ୍ନତିରେ ଆପଣଙ୍କୁ ଶ୍ରେୟ ଦିଅନ୍ତି ମୋତେ ଶ୍ରେୟ ଦିଅନ୍ତି ସାଧାରଣତଃ ତାଙ୍କ ମନ ଭିତରେ କେବେ ଟିକେ କବିତା କେବେ ନାଟ୍ୟ ଗୀତ ସଙ୍ଗୀତ ଏସବୁ କିଛି ୟାର କିଛି ଅର୍ଥ ନାହିଁ କିଛି ମହତ୍ତ୍ୱ ନାହିଁ କେବେ ବି ନୁହଁ କେବେ ଘରେ ବସିକରି ହିନ୍ଦୀ ଗୀତ ଶୁଣନ୍ତି ସିନେମା ଗୀତ ସିନେମା ଗୀତ ନା ଦେଖୁଥିଲେ ଷ୍ଟୁଡେଣ୍ଟ ଲାଇଫରେ ଷ୍ଟୁଡେଣ୍ଟ କହନ୍ତି କହନ୍ତି ଆପଣଙ୍କ ସାଙ୍ଗରେ ସିନେମା କେବେ ଦେଖିନାହାନ୍ତି ବହୁତ କମ୍ ଆଗ ବେଳେ ତ ଟିକେ ପର୍ଦା ସିଷ୍ଟମ୍ ଥିଲା ନା ସେଥିପାଇଁ ଦେଖି ଏବେ କେବେ ବାପ ଭାଇ ସାଙ୍ଗରେ ଗଲେ ଭାଇ ଭାଉଜ ସାଙ୍ଗେ ଯିବ ସେମିତି ଏବେ ମୋର ଆଉ ଇଣ୍ଟରେଷ୍ଟ ନାହିଁ ଆପଣଙ୍କର ବି ଆଗ୍ରହ ନାହିଁ ତାଙ୍କର ବି ଆଗ୍ରହ ନାହିଁ ଗୀତ ସଙ୍ଗୀତ ସିନେମା ନୃତ୍ୟ ବାଦ୍ୟ ଏଇଟା ସବୁ ଏସବୁ କିଛି ନାହିଁ ଜୋକ୍ ମାନେ ଇଏ ତାଙ୍କ ପସନ୍ଦ ଜୋକ୍ ପସନ୍ଦ କାହିଁ ଲାଗି ନା ସବୁବେଳେ ଟେନସନ୍ ରହେ ନାହିଁ ଆଚ୍ଛା ଜୋକ୍ ଶୁଣିଲେ ହସିବେ ସେଗୁଡ଼ାକ ତାଙ୍କୁ ପସନ୍ଦ ଦେଖିବା ପାଇଁ ନୃସିଂହ ବାବୁ ଖବରକାଗଜ ପଢ଼ନ୍ତି ଟେଲିଭିଜନ ଦେଖନ୍ତି ଏସବୁ କରନ୍ତି କିନ୍ତୁ ସବୁ କଥା ନ୍ୟୁଜ୍ କେବେ ସିରିଏଲ୍ ଦେଖନ୍ତି ନାହିଁ ସିରିଏଲ୍ ଗୋଟିଏ ଦେଖନ୍ତି ମହାଭାରତ ଦେଖନ୍ତି ମହାଭାରତ ଦେଖନ୍ତି ସେ କିନ୍ତୁ ବିଶ୍ୱାସ କରନ୍ତିନି ଠାକୁର ହିସାବରେ ଦେଖନ୍ତିନି ସେ ଗୋଟେ ମାନବ ସମାଜର ସେ ସମୟରେ କେମିତି ସବୁ ଚାଲିଚଳନ ଥିଲା ରାଜନୀତି କେମିତି ଥିଲା ସାମାଜିକ ବ୍ୟବସ୍ଥା କେମିତି ଥିଲା ଏସବୁ କେମିତି ଥିଲା ସବୁ ଜାଣିବା ପାଇଁ ଦେଖନ୍ତି ନସବୁ କ'ଣ ଖାଇବାକୁ ଭଲ ପାଆନ୍ତି ଯେଉଁଟା ଖାଇବାକୁ ଭଲ ପାଆନ୍ତି ତ ଏବେ ହେଉନି ମାଂସ କଷା ତାଙ୍କର ଫେଭରେଟ୍ ଜିନିଷ ମାଂସ କଷା ହଁ କିନ୍ତୁ ଏବେ ଖାଇବାକୁ ଖାଇବେ ପାରିବେନି ଆପଣ କେବେ ଭାବିଛନ୍ତି କି ଆପଣଙ୍କ ପୁଅମାନେ ଭିତରୁ କିଏ ରାଜନୀତି କରିବା ଉଚିତ ବୋଲିକରି ହଁ ମୋର ସାନ ପୁରା ବେଶୀ ଇଣ୍ଟରେଷ୍ଟ ସମରେନ୍ଦ୍ର ମିଶ୍ର ସେ କରୁଛନ୍ତି କି ରାଜନୀତି କରୁଛନ୍ତି ସେ କରୁଛି ଯିବା ଆସିବା କରୁଛି ତା ନାଁ ବି ଦିଆ କହିଥିଲେ ଯେ ସେ ଛିଡ଼ା ହେବିନି ବାଲା ଏମ୍ପି ପାଇଁ ଏମ୍ପି ପାଇଁ ଠିଆ ହେବାକୁ ମନା କଲା ଛିଡ଼ା ହେବାକୁ ମନା କଲା ଆପଣ ଚାହାନ୍ତି ସେ ରାଜନୀତିରେ ରୁହନ୍ତୁ ବୋଲିକରି ରହୁ ତାଙ୍କ ଯାହାର ଇଣ୍ଟରେଷ୍ଟ ଯେଉଁଥି ମୋର କିଛି ଇଏ କରିବାର ନାହିଁ ରାଜନୀତିକୁ ଆପଣ ଭଲ ପାଆନ୍ତି ଭଲ ରାଜନୀତିକୁ ଯେମିତି ସେ ଅରବିନ୍ଦ କେଜରିୱାଲ ଅଛି ସ୍ୱଚ୍ଛ ନା ରାଜନୀତି ହେବାର କଥା ଅରବିନ୍ଦ କେଜରିୱାଲ ଆପଣଙ୍କୁ ଭଲ ଲାଗେ ମୋତେ ବହୁତ ଭଲ ଲାଗେ ତାର ନୀତି ତାର ଇଏ ସବୁ ଦିଲ୍ଲୀରେ କଂଗ୍ରେସ ହାରିଗଲା ଅରବିନ୍ଦ କେଜରିୱାଲ ଜିତିଗଲେ ଆପଣଙ୍କୁ ଅରବିନ୍ଦ କେଜରିୱାଲ ନିଶ୍ଚୟ ଭଲ ଲାଗିଲେ କିନ୍ତୁ ଆପଣଙ୍କ ସ୍ୱାମୀ କଂଗ୍ରେସରେ ଅଛନ୍ତି କଂଗ୍ରେସରେ ଅଛନ୍ତି କଂଗ୍ରେସ ସେଠି ପୁରା ଶୂନ ହେଇଗଲା ଦିଲ୍ଲୀରେ କ'ଣ କରିବା ବିରୋଧୀ ଦଳରେ ସେ ଅଛନ୍ତି ବିରୋଧୀ ଦଳରେ ଏତେ ଦିନ ରହିଲେଣି ଆପଣ କ'ଣ ଲାଗୁଛି ସରକାରୀ ଦଳରେ ସେ ରହିବା କଥା କି ନାହିଁ ନାହିଁ ଯେଉଁଟା ତାଙ୍କର ପସନ୍ଦ ପରା ଯେଉଁଟା ତାଙ୍କର ପସନ୍ଦ ତାଙ୍କୁ ତ ଡାକିଥିଲା ନା ନବୀନ ପଟ୍ଟନାୟକ ଡାକିଥିଲେ ଡାକିଥିଲେ କ'ଣ ଡାକି ପ୍ରଥମ ଥର ଯେତେବେଳେ ବିଜୁ ପଟ୍ଟନାୟକ କରା ବି ଚାଲୁଥିଲୁ ବହୁତ ଡାକିଥିଲି କାହିଁ ଗଲେନି ସେ ପସନ୍ଦ କଲେ କାହାକୁ ନବୀନ ପଟ୍ଟନାୟକକୁ ହେଇଥିବ ବିଜୁ ପଟ୍ଟନାୟକଙ୍କ ସାଙ୍ଗରେ ଥିଲେ ବହୁତ ଥିଲେ ତାଙ୍କୁ ବହୁତ ଇଏ ରେସପେକ୍ଟ ଦେଉଥିଲେ କିନ୍ତୁ ନବୀନ ପଟ୍ଟନାୟକଙ୍କୁ ତାଙ୍କ ପାଖକୁ ଯିବା ପାଇଁ ଚାହିଁଲେନି ଚାହିଁଲେ ନବୀନ ବାବୁ ଡାକିଲା ପରେ ମଧ୍ୟ ଗଲେନି ଗଲେନି ଆପଣ ଯେତେବେଳେ ରୋଷେଇବାସ କରନ୍ତି ନରସିଂହ ବାବୁ କେବେ ଆପଣଙ୍କୁ ସାହାଯ୍ୟ କରନ୍ତି ରୋଷେଇରେ ନା ଦିନକ ପାଇଁ ନାହିଁ ସେ କେବେ ପାଣି ଗିଲାସ ଆଣିକରି ପିଅନ୍ତି ମୂଳରୁ ତାଙ୍କର ସେବା କରିବା ପାଇଁ ତାଙ୍କ ମାଆ ମାନେ ଥିଲେ ଜିଜି ମାନେ ଥିଲେ ନିଜେ କେବେ ପାଣି ଗିଲାସ ଆଣିକି ପିଅନ୍ତି ଜଣେ ଚଳିଯାଇଛି ଏମିତି ଏତେ ଦିନ ହେଲାନି ଆଉ ଚଳିବ ବି ଜଣାପଡ଼ୁଛି ଚଳିବ ବି ଜଣାପଡ଼ୁଛି ବୋଉମାନେ ଅଛନ୍ତି ତାଙ୍କର ସବୁ ଇଏ କରିବା ପାଇଁ ଆପଣ ବି ତ ଅଛନ୍ତି ଆପଣ ସବୁ ଅଛି କେବେ କିଛି ଅନ୍ୟ ଘର କାମରେ କେବେ ସାହାଯ୍ୟ କରନ୍ତିନି ନା ଆପଣ ଲେଖାଲେଖି କରୁଥିଲେ କରୁଥିଲେ ବହିଟେ ଲେଖିଛି କ'ଣ ସେ ବହିଟା ନା ହେରତ କି ବାତ ଏଥିରେ ହେରତ କି ବାତ କ୍ୟା ହେ ହେରତ କି ବାତ ଏକ ଷ୍ଟୋରି ହେ ଉସକେ ଉପର ଉସକା ବୁକ୍ କା ନାମ ହେ କିତାବ କା ନାମ ହେ କ'ଣ ସେ ଷ୍ଟୋରିର ଷ୍ଟୋରି କୁଛ ଖଟି କୁଛ ମିଠି କୁଛ ସଚି କୁଛ ଝୁଠି ଏସି
ଷ୍ଟୋରି ସେଟାକୁ ପ୍ରକାଶିତ କରିଛନ୍ତି? ପ୍ରକାଶ କରି ରଖିଛି, ପ୍ରକାଶ କରି ରଖିଛନ୍ତି। କବିତାମାନଙ୍କୁ ପ୍ରକାଶ କରିନି, କବିତାମାନଙ୍କୁ ପ୍ରକାଶ କରି ଏପଟେ ସେପଟେ ରହିଯାଇଛି କବିତାମାନେ। କେମିତି ସବୁ କବିତା ଲେଖୁଥିଲେ ଆପଣ, କେବେ ଲେଖୁଥିଲେ କବିତା ସବୁ? ଖାଲି ମସଲାବେଳେ ଲେଖିଦିଏ, ମନେ ପଡ଼ିଲେ। ବାହାଘର ପରେ ନା ବାହାଘର ପରେ? ବାହାଘର ପରେ। ଏବେ ଏବେ ବେଶୀ ଖାଲି ବସିଲି ତ, ଏକା ଏକା ହେଲି, ରାଜନୀତିରେ ଆସିଲେ ଏପଟେ ରହିଲେ, ସେ ସମୟରେ ଲେଖାଲେଖି କରୁଥିଲି। ହିନ୍ଦୀରେ ଲେଖୁଥିଲେ? ହିନ୍ଦୀରେ, ଓଡ଼ିଆ ତ ଜାଣିନି ଲେଖି। ଆପଣ କ'ଣ କ'ଣ ଭଲ ରୋଷେଇ କରନ୍ତି? ଆପଣ ତ କହୁଥିଲେ ଆପଣଙ୍କ ପୂଜାରୀ ଥିଲେ ରୋଷେଇ କରିବା ପାଇଁ, କିନ୍ତୁ ଆପଣ ନିଜେ କ'ଣ ଭଲ ରୋଷେଇ କରନ୍ତି? ଭଲ ରୋଷେଇ ବିରିୟାନୀ କରେ। ବିରିୟାନୀ କରନ୍ତି? ଆଉ ନରସିଂହବାବୁ ଭଲ ପାଆନ୍ତି ବିରିୟାନୀ? ଭଲ ପାଆନ୍ତି। ଆପଣ ଛତିଶଗଡ଼ର ରାୟଗଡ଼ରେ ରହୁଥିଲେ, ଆପଣଙ୍କ ମା ହେଉଛନ୍ତି ଓଡ଼ିଆ, ଆପଣଙ୍କ ମାମୁଁ ହେଉଛନ୍ତି ଓଡ଼ିଆ, କିନ୍ତୁ ଆପଣଙ୍କ ବାପା ହେଉଛନ୍ତି ଛତିଶଗଡ଼ର ବା ମତ୍ସ୍ୟ ତତ୍କାଳୀନ ମଧ୍ୟପ୍ରଦେଶର, ତାଙ୍କର ଘର ହେଉଛି ସାରଙ୍ଗଗଡ଼। ଏଇ ଯେଉଁ ସାଂସ୍କୃତିକ ମିଳନ ଘଟିଲା ଛତିଶଗଡ଼ ଆଉ ଓଡ଼ିଶା, ଏ ଯେଉଁ ସାଂସ୍କୃତିକ ମିଳନ ଘଟିଲା, ଏଇଟା ଆପଣଙ୍କୁ କେବେ କିଛି ଅଧିକ ଅସୁବିଧାରେ ପକାଇଛି ନା କେବେ ସୁବିଧା ଦେଇଛି? ଅସୁବିଧା ବି କିଛି ହେଇଛି, ଅସୁବିଧା ବି ହେଇଛି। ଅସୁବିଧା କ'ଣ ହେଇଛି? ଅସୁବିଧା ଆମର ଛତିଶଗଡ଼ର କଲଚର ଭିନ୍ନ ଧରଣର କଥାବାର୍ତ୍ତା ସବୁ, ସେସବୁ। ଆଉ ସୁବିଧା ଏଇଟା ଯେ ଆମେ ଓଡ଼ିଆ ଲୋକ, ଓଡ଼ିଆ ଜାଗାରେ ଓଡ଼ିଶାରେ ରହିଲୁ ସେଥିପାଇଁ, ଆଉ ସେମିତି ଜାଗାରେ ବାହାରିଲି ମୁଁ ସେଥିପାଇଁ ସବୁ ସୁବିଧା ମନ ଭିତରେ ଅଛି, କିନ୍ତୁ କହିବେ କହିବେ କହିକିରି ଆଜି ପର୍ଯ୍ୟନ୍ତ କହିନାହାନ୍ତି। ଆଜିର ଏ କାର୍ଯ୍ୟକ୍ରମ ଜରିଆରେ ନରସିଂହବାବୁଙ୍କୁ ଆପଣ କିଛି କହିବାକୁ ଚାହିଁବେ କି? ଭଗବାନ ତାଙ୍କର ଆଗରେ ମୋର ଇଏ ହେଇଯାଉ, ଜୀବନଟା ସରିଯାଉ, ସେଇଟା ହିଁ ମୋର କାମନା। ବେଶୀଠୁ ବେଶୀ ଓଡ଼ିଶାର ଉନ୍ନତି କରନ୍ତୁ, ପଶ୍ଚିମ ଓଡ଼ିଶା ପାଇଁ, ସାରା ଓଡ଼ିଶା ପାଇଁ ଉନ୍ନତି କରନ୍ତୁ, ଗରିବ ଲୋକଙ୍କ ପାଇଁ, ଯାହା ଯେଉଁମାନଙ୍କର ଅସୁବିଧା ଅଛି ସମସ୍ତଙ୍କର, ସେଇଟା ମୁଁ ସବୁବେଳେ କହେ। ଆମକୁ କାମ କରିବାର ଅଛି। ଆପଣମାନେ ଶୁଣୁଥିଲେ ଶ୍ରୀମତୀ କୁସୁମ ମିଶ୍ରଙ୍କୁ, କଂଗ୍ରେସର ବରିଷ୍ଠ ନେତା, ବିରୋଧୀ ଦଳର ନେତା, ମୁଁ ଯେମିତି କହୁଥିଲି ଜଣେ ଟାଣୁଆ ଏବଂ ଦଣ୍ଠା ନେତା, ନରସିଂହ ମିଶ୍ରଙ୍କର ପତ୍ନୀ ଶ୍ରୀମତୀ କୁସୁମ ମିଶ୍ର, ଯିଏ କହୁଥିଲେ ଯେ ଆମ କାର୍ଯ୍ୟକ୍ରମ ଜରିଆରେ ନରସିଂହ ମିଶ୍ରଙ୍କୁ ସିଏ କହୁଥିଲେ ଯେ ଓଡ଼ିଶାର ସିଏ ଉନ୍ନତି କରନ୍ତୁ, ପଶ୍ଚିମ ଓଡ଼ିଶାର ଉନ୍ନତି କରନ୍ତୁ, ସମଗ୍ର ଓଡ଼ିଶାର ଉନ୍ନତି କରନ୍ତୁ। ଆଉ ତାଙ୍କର ମଧ୍ୟ କାମନା ଯେ ତାଙ୍କ ସମୟରେ, ତାଙ୍କର ସମୟ କଟିଯାଉ ତାଙ୍କ ସହିତ ବୋଲି। ଆଜିର କାର୍ଯ୍ୟକ୍ରମକୁ ଏଠି ରଖୁଛୁ, ନମସ୍କାର। Oh।